ଆଜିର କିଛି ପ୍ରମୁଖ ଖବର ଉପରେ କଥାରେ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରବେ ନମଃ କିନ୍ତୁ କଳିଯୁଗରେ ଗୁରୁ ନାଁରେ କଳଙ୍କ ଏଭଳି କଥା ଶୁଣିଲେ ଟିକିଏ ଅଡ଼ୁଆ ଲାଗୁଥିବ ନିଶ୍ଚିତ କିନ୍ତୁ ବାରମ୍ବାର ଘଟୁଛି ଏଭଳି ଘଟଣା ଶିକ୍ଷିତ ମଣିଷ ବି ବାରମ୍ବାର ଏହିଭଳି ଭୁଲ କରିବାରେ ଲାଗିଛନ୍ତି ଗୁରୁ ଛାତ୍ରୀ ମଧ୍ୟରେ କଳଙ୍କିତ ଘୃଣ୍ୟ କାମ କରି ଉଦାହରଣ ସୃଷ୍ଟି କରିଚାଲିଛନ୍ତି ଶିକ୍ଷକ ହୋଇ ଧୋକାବାଜ ଲମ୍ପଟ ପ୍ରେମିକ ସଜି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ କରିଛି ଅପହରଣ ବାରମ୍ବାର ଦୁଷ୍କର୍ମ କରି ମିଛ ବିବାହ କରି ପ୍ରତିଶ୍ରୁତି ଦେଇ ଛାତ୍ରୀ କରିଛି ପ୍ରେମର ପ୍ରତାରଣା ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାର ଦୁର୍ଗମ ବରବନ୍ଧା ଅଞ୍ଚଳର ଏକ ସରକାରୀ ହାଇସ୍କୁଲରେ ନାବାଳିକା ନବମ ଶ୍ରେଣୀର ଛାତ୍ରୀଙ୍କୁ ଧରି ଶିକ୍ଷକ ଫେରାର ହେବା ପରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛାଡ଼ି ଫେରାର ମାରିଛି ପ୍ରେମିକ ଶିକ୍ଷକ ପାଇଁ ଏବେ ଛାତ୍ରୀ ଥାନାର ଦ୍ୱାରସ୍ଥ ହୋଇଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାର ବେଲଗାଁ ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀ ନାବାଳିକା ଦଳିତ ବର୍ଗର ଓ ଗରିବ ପରିବାରର ହୋଇଥିବା ବେଳେ ନାବାଳିକଙ୍କୁ ବିଭିନ୍ନ ପ୍ରଲୋଭନ ଓ ବିବାହର ପ୍ରତିଶ୍ରୁତି ଦେଇ ଲମ୍ପଟ ପ୍ରେମିକ ସାଜି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ କରିଛି ଅପହରଣ ପ୍ରେମ କ'ଣ କିଛି ଜାଣିନଥିବା ଏକ ନବମର ଶ୍ରେଣୀ ଛୋଟ ଝିଅକୁ ମିଛ ବିବାହର ପ୍ରତିଶ୍ରୁତି ଦେଇ ଭଡ଼ା ଘରେ ବାରମ୍ବାର ଦୁଷ୍କର୍ମ କରିବା ସହ ଭିନ୍ନ ଭିନ୍ନ ସ୍ଥାନରେ ବାରମ୍ବାର ଦୁଷ୍କର୍ମ କରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛାଡ଼ି ଫେରାର ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ପ୍ରେମରେ ପ୍ରତାରଣା କରି ହାଇସ୍କୁଲ ଶିକ୍ଷକ ଫେରାର ହେବା ପରେ ପ୍ରେମରେ ବାଉଳା ହୋଇ ସମ୍ପୃକ୍ତ ନବମ ଶ୍ରେଣୀ ଦଳିତ ନାବାଳିକା ଛାତ୍ରୀ ଏବେ ସମ୍ପୃକ୍ତ ଶିକ୍ଷକ ନାରୀ ଗୁରୁତର ଅଭିଯୋଗ ଆଣିବା ସହ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଶିକ୍ଷକଙ୍କୁ ଖୋଜି ଆଣିଦେବା ପାଇଁ ଛାତ୍ରଟି ଅନୁନୟ ବିନୟ ହେଉଛନ୍ତି ତେବେ ସମ୍ପୃକ୍ତ ଶିକ୍ଷକ ଜଣକ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ଥାନା ଅଞ୍ଚଳର ହରିକେଶ୍ୱର ଗାଁର ହିମାଦ୍ରି ମଳୟ ମଙ୍ଗରାଜ ସେ ମଦନପୁର ରାମପୁର ବ୍ଲକରେ ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ ଶିକ୍ଷାଦାନ ସମୟରେ ହିଁ 2 ବର୍ଷରୁ ଏହି ନବମ ଶ୍ରେଣୀର ଛାତ୍ରୀଙ୍କ ଉପରେ ହୀନ ଦୃଷ୍ଟି ପକାଇଥିଲା ବୋଲି ମଦନପୁର ରାମପୁର ଥାନାରେ ନାବାଳିକା ଓ ତାର ପରିବାର ଅଭିଯୋଗ କରିଛନ୍ତି ଗୋଟେ ଟିଚର ଆମେ ଗୋଟେ ଶିକ୍ଷିତ କରିବା ପାଇଁ ଝିଅକୁ ମାଷ୍ଟର ନ ଛାଡ଼ିଥିଲୁ ସେ ତ ଶିକ୍ଷା ଦେଉଥିଲା ଆମର ଝିଅକୁ ସେ କାହିଁକି ଉଠେଇ କରିନେଲା ସେ ତ ଗୋଟେ ଶିକ୍ଷକ କରିବା ପୁଅ ଆମର ଝିଅକୁ ନେଇକରି ସେ କାହିଁକି ବରବାଦ କଲା ଆମକେ କିଛି ଦରକାର ନାହିଁ ଖାଲି ସେ ପୁଅକେ ଦରକାର ଅଭିଯୋଗ ଥିଲା କି ଗୋଟେ ଝିଅର 15 ବୟସ ଝିଅର ମିସିଂ ହେଇଛି ସେମିତି ତାର ପାପାର ଅଭିଯୋଗ ଥିଲା ସେ କେସ୍ ତୁରନ୍ତ ରେଜିଷ୍ଟର ହେଇକି ଆମର ଆମେ ଇନ୍ଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ ଇନ୍ଭେଷ୍ଟିଗେସନ୍ରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି ସେ ଝିଅର ସ୍କୁଲରେ ଟିଚର ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିଲା ଭଳିଆ ଆମକୁ ସେ ଜଣାଇଥିଲା ଏବେ ତାପରେ ତାକୁ ଛଡ଼ା ହେଇଛି ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ମେଡ଼ିକାଲ ଏକ୍ସାମିନେସନ୍ ସବୁ ପ୍ରୋସିଜର ଅନୁଯାୟୀ କରାହେଇଛି ଏବେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆହୁରି ଡିଟେନ୍ କରିବାର ଅଛି ସେ ଆଜି ଶୀଘ୍ର ମିଳିଯିବ କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ ଏକେ ନ୍ୟୁଜ୍